ଆଜିକାର ଏହି ଶୀତଳ ଷଷ୍ଠୀ, 22ତମ ଶୀତଳ ଷଷ୍ଠୀ ଉପଲକ୍ଷେ ମଞ୍ଚାସୀନ ପ୍ରିୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଓଗାଁ ମହୋଦୟ, ତତ୍ସହିତ ମଞ୍ଚାସୀନ ବଲାଙ୍ଗୀର ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ଅନ୍ୟାନ୍ୟ ଏହି ବୁଦ୍ଧିଜୀବୀ ବୃନ୍ଦ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ସୁଧୀଜନ ଏବଂ ଦର୍ଶକ ବନ୍ଧୁ ଏବଂ ଏହି ଗାଁର ବା ଏହି ପାଖପାଖ ଅଞ୍ଚଳର ବୁଦ୍ଧିଜୀବୀ। ଆଜି ଗୋଟେ ମୋ ପାଇଁ ଗୋଟେ ବହୁତ ଖୁସିର ଆସିଛି, ଯାହାକି ଏଇ ପାହାଡ଼ ପର୍ବତ ପ୍ରକୃତିର ତଳେ ଆମେ ଏକତ୍ରିତ ହେଇଛେ। ଗୋଟେ ଏମିତି ଗୋଟେ ଉତ୍ସବରେ, ଯାହାକି ଆମର ସଂସ୍କୃତିକୁ ବଞ୍ଚେଇକି ରଖିଛି। ଆମର ଭାରତୀୟ ସଂସ୍କୃତି ହେଲା ବହୁତ ପୁରାତନ ଏବଂ ଏଇ ସଂସ୍କୃତିରେ ବହୁତ କିଛି ଶିକ୍ଷା ମିଳିଥାଏ ଏବଂ ଏଇ ସଂସ୍କୃତିକୁ ଯଦି ଆମେ ନିଜେ ତାକୁ ନିଭାଉ, ତାହେଲେ ଆମର ଆଗାମୀ ଜୀବନ ନିଶ୍ଚିତ ଭାବରେ ଗୋଟେ ଉଜ୍ଜଳମୟ ହେବ।